ମହାବ୍ରହ୍ମ ମହିମା ଅଲେଖ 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 ବ୍ରହ୍ମ ଶରଣ। ବୋହୂ କହେ ହୁଡ଼ି ଶୁଣ ଶାଶୁ ବୁଢ଼ୀ ମୋ କଥା ପକାଉଅଛ, କିଛି ଦୋଷ ମୁହିଁ କରିବାକୁ ନାହିଁ, କାହିଁକି ଗାଳି ଦେଉଛ ଶାଶୁ ଏଗୋ ନବିଚାରି ଆଗ ପଛ ଶାଶୁ ଏଗୋ। ବୁଢ଼ୀ ବୋଲୁଅଛି ଶୁଣ ଲୋ ବୋହୂ, ତୁ କିମ୍ପା ଅଇଲୁ ଧାଇଁ, ମହିମାକୁ ଭଜି କେତେ ଲୋକ ଗଲେ ତାହା ହେଲେ କୁହା କୁହି। ବୋହୂ କିଲୋ ଅନ୍ୟ କିଛି କରୁନାହିଁ, ବୋହୂ କିଲୋ। ଯେତେ ଲୋକମାନେ ଘର ଦ୍ୱାର ଛାଡ଼ି ବ୍ରହ୍ମାଣ୍ଡକୁ ଫେରିଗଲେ, ସ୍ତ୍ରୀ ବା ପୁରୁଷ ବୁଧ କି ବାଳକ ପ୍ରଭୁ ଦାସ ଦାସୀ ହେଲେ ଶାଶୁ ଏଗୋ ସ୍ୱରୂପ କହିଲେ ଭଲେ ଶାଶୁ ଏଗୋ। ସର୍ବ ଘରେ ବୋହୂ କଥା ଶୁଣି ଶାଶୁ କହେ ବାଣୀ, ସେ କାହୁଁ ପ୍ରଭୁ ଦେଖିଲେ। ସର୍ବ ଘରେ ଭୁଞ୍ଜି ଜାତି କୁଳ ଭେତେଜି କେମନ୍ତେ ଭକତି ହେଲେ, ବୋହୂ କିଲୋ କୁଳ ଧର୍ମ ବୁଡ଼ାଇଲେ, ବୋହୂ କିଲୋ। ଶାଶୁ କୁଟ କଥା ବୋହୂ ପାଇ ବ୍ୟଥା, କ୍ରୋଧେ କହଇ ଉତ୍ତର, ଜଗତେ ବୋଲନ୍ତି ନ ଜାଣି ମୂରୁଖ, କେମନ୍ତେ ବୁଦ୍ଧି ତୁମ୍ଭର ଶାଶୁ ଏଗୋ, ତୁମ୍ଭ ମନେ ନ ବିଚାର ଶାଶୁ ଏଗୋ। ଶାଶୁ ଅତି ରାଗେ କହେ ବୋହୂ ଆଗେ, ମୋତେ ପୌରୁଷେର ଗଣିଲୁ, ମୋର ଘରେ ଥାଇ ମହିମାକୁ ଧ୍ୟାଇ ବଡ଼ ଲୋକ ବୋଲାଇଲୁ, ବୋହୂ କିଲୋ ମହିମା ଭକ୍ତ ହେଲୁ, ବୋହୂ କିଲୋ। ଶାଶୁର ବଚନ ବୋହୂ ଭଳି ମନେ ମୁଁ କେମନ୍ତେ ହେଲି ପର, ଏଥିରେ କହୁଛି ପ୍ରଭୁଙ୍କୁ ଦେବ ଯେ ଯେଉଁ ବ୍ରହ୍ମାଣ୍ଡରେ ଗାର। ଶାଶୁ ଏଗୋ ଆଉ ଯେତେ ପ୍ରାଣୀ ମୂଢ଼, ଶାଶୁ ଏଗୋ। ଶାଶୁ କହେ ବାଣୀ ମନେ ମନେ ଗୁଣି, ଶୁଣଲ ଗାନ୍ଧାରୀ ଧିଆ, ପ୍ରଭୁଙ୍କୁ ଭଜିଣ କେ କରୁଛି ପୁଣ, ଏକଥା ମୋ ଆଗେ କହ ବୋହୂ କିଲୋ, ଶୁଣିଲେ ଯିବ ସଂଶୟ, ବୋହୂ କିଲୋ। ବୋହୂ କହୁଅଛି ଶୁଣ, କୃଷ୍ଣଙ୍କର ମାରକଣ୍ଡ ଋଷି ଥିଲେ, ପ୍ରଳୟ କାଳରେ ଭାସିଗଲା ବେଳେ ଅଲେଖ ଗର୍ଭକୁ ନେଲେ, ଶାଶୁ ଏଗୋ ଲକ୍ଷେ ନିଧି ମୁଣ୍ଡାଇଲେ, ଶାଶୁ ଏଗୋ। ମାରକଣ୍ଡ ଋଷି ଭାସି ଯାଉଥିଲେ, ତାଙ୍କୁ ସେବେ ଦେବେ ଉଧରିଲେ, ଆଉ କେତେ ଲୋକ ମହିମାକୁ ଭଜି ସଂସାରୁ ଉଦ୍ଧାର ହେଲେ, ବୋହୂ କିଲୋ ଏକଥା କହିବୁ ଭଲେ, ବୋହୂ କିଲୋ।
ଜଡ଼ ଯେ ଭରତ ତାଙ୍କ ଭାତ୍ର ନବମୁନି ମତେ ଦେହ ଛାଡ଼ି ବିଷ୍ଣୁଗର୍ଭେ ଗଲେ ମତେ ଦେହ ଛାଡ଼ି ବିଷ୍ଣୁଗର୍ଭେ ଗଲେ ଅଲେଖ ଆଦେଶ ଘେନି ଶାଶୁଏ ଗୋ ସତ୍ୟ ପ୍ରମାଣ ଏ ବାଣୀ ଶାଶୁଏ ଗୋ ନବମୁନି କଥା ଶୁଣି ବୁଢ଼ୀ ବ୍ୟଥା ଲାଗିଲା ମନକୁ ତାର ଆଉ କେତେ ଜଣ ତରି ଯାଇଛନ୍ତି ଫେରି କାହା ମୋ ଆଗର ବୋହୂ କିଲୋ ସଂଶୟ ହେଉ ମଧୁର ବୋହୂ କିଲୋ ବୋହୂ କହେ ତଥ୍ୟ ଶାଶୁର ଗ୍ରତ ଅଣ୍ଟିପା ଶୁକ ସୁଦେବ ଦାସ ଏକଲୟ କରି ମହିମା ଭଜିଲେ ଏକଲୟ କରି ମହିମା ଭଜିଲେ ଗଲେ ସେ ଅଲେଖ ପଥ ଶାଶୁଏ ଗୋ ପ୍ରଭୁଙ୍କର ହେଲେ ଦାସ ଶାଶୁଏ ଗୋ ମହିମା ଦେଶ ବୁଢ଼ୀ ଶୁଣି ବୁଢ଼ୀ ଦୋଷ ବୋହୂକୁ ପ୍ରଶଂସା କଲା ଗୁରୁ ପାଦେ ପଡ଼ି କହେ ଶ୍ୟାମ ଘନ ନାମ କରି ବହିଲା ବୋହୂ କିଲୋ ତୋ କଥା ମନେ ଆସିଲା ବୋହୂ କିଲୋ ଦୁଆରୀ ବୋଲଇ ବୁଢ଼ିଲୋ ଘର ଦେଉଥିଲୁ ପଡ଼ିଲ ସୂତା ତନେ ପାଣି ପକାଇଲା ଜାଣି ଦେ ନିଭିଗଲା ତତ ଛଣିଲୋ ଛଡ଼ି ମୁହଁତେ ଅସଲ ହାରିଲୋ ଉଠି ଦେବି ଚାରି ବାଡ଼ିଲୋ ବୁଢ଼ୀ ଆଣ୍ଟ ଦେବେ ଛାଡ଼ିଲୋ ଆମକୁ ନ ବୁଝୁ ବୋହୂ ସଙ୍ଗେ ଯୁଜୁ କାଳ ଧରି ନେବ ମୋଡ଼ିଲୋ ଛାଡ଼ୁଥିବୁ ଥର ଥର ଗିଲୋ ବୋହୂ ସଙ୍ଗେ ଯାଅ ଧରିଲୋ ଦୋଷବାଦ ଦିବ ଝାଡ଼ିଲୋ ବୋହୂ ସଙ୍ଗେ ଯାଅ ଧରିଲୋ କାହୁଁ ଅଇଲା କୁମ୍ଭୀ ପଟିଆ ସ୍ତ୍ରୀ ପୁରୁଷଙ୍କୁ କଲା ବାଇଆ କେହୁ ବୋଲେ ବୁଢ଼ା ମନ୍ତର ପାଇଣ କେହୁ କହିବ ତା ମନ ମାୟା ସୁଜନେ କେହୁ କହିବ ତା ମନ ଛାଡ଼ି ପଳାଇଲେ ଗ୍ରାମ ଦେଶ ପୁତ୍ର ଭାରି ଜାମଣିଲେ ବିଷ ସେ ବୋଲେ ଦେଖି ପାଚିଲା ଦାଢ଼ିକି ଚାରି ଦିଗୁ ହୋଇଲେ ପ୍ରବେଶ ଦୂରରେ ଚାରି ଦିଗୁ ଗଲେ ପ୍ରବେଶ ଦୂରରେ କେହୁ ବୋଲେ ମତ ଗଜ ଚାଲି ଶ୍ରୀ ପୁରୁଷ ଗଲେଣି ବୁଲି ଲୋକେ ବୋଲନ୍ତି ନ ବୁଝି ଚିନ୍ତା କହି ଶ୍ୟାମ ଘନ ଗୀତରେ ବଳେ ସୁଜନେ ଶ୍ୟାମ ଘନ ଗୀତରେ ବଳେ ଏମନ୍ତ ବିଚାରି ସଂସାରୀ ରୋଳ ଉଠିଲା ଗୋଳ କରି ଗଲେ ଗୋସେ ବୁଢ଼ା ପାଶକୁ ପାଶରି ଘର ଦୁଆରକୁ ପାଶରି ଘର ଦୁଆରକୁ ସତର ଅଙ୍କେ ଯାହା ହେଲା ଧନୀ
ଧୁନି ସେ ମରା ଗଲା। ଧରାଇ ନୃସିଂହ ଦାସକୁ ଅନେକ ଦଣ୍ଡ ଦେଲେ ତାକୁ। ଯହୁଁ ଅନ୍ୟାୟ ମାନ କଲେ ଧର୍ମ ଯେ ଶୂନ୍ୟ ଉଡ଼ିଗଲେ। ଚାହିଁଲେ ତ୍ରିପୁର ଜଗତ କହିଲେ ପୃଥି ଜୀବ ହତ। ଏହା ବିଚାରି ଗୁରୁ ସ୍ୱାମୀ କ୍ରୋଧରେ ମନେ ମନେ ତମି। ଏହା ବିଚାରି ଗୁରୁ ସ୍ୱାମୀ କ୍ରୋଧରେ ମନେ ମନେ ତମି। ବଡ଼ ଲୋକଙ୍କୁ କୋପ କଲେ ନଳୀରୁ ନେତ ଛିଡ଼ାଇଲେ। ବଡ଼ ଲୋକଙ୍କୁ କୋପ କଲେ ନଳୀରୁ ନେତ ଛିଡ଼ାଇଲେ। ଦ୍ୱାରକୁ ମାଇଲା ଚଡ଼କ ବ୍ରହ୍ମାଣ୍ଡେ ପଡ଼ିଲା ଚମକ। ମୁଦ୍ରିତ ହେଲା ତେଜ ନଳା କୁଣ୍ଡେ ଯେ କାକ ପଡ଼ିଥିଲା। ତହିଁ ଜନ୍ମିଲେ ଜଳ ପୋକ ଦେଖିଲେ ବ୍ରହ୍ମାଣ୍ଡର ଲୋକ। ଦେଉଳ ଦକ୍ଷିଣ ଭାଗରୁ ପଥର ଖସେ ଯେ ମୁଦ୍ରରୁ। ଖସି ପଡ଼ିଲା ସିଂହ ଦ୍ୱାରେ ସେବକ ନ ଗଲେ ମନ୍ଦିରେ। ପୂଜା ହେଲେ ତିନି ଦାରୁ କଲେ ମହିମା ମହାମେରୁ। ବିମଳା କବାଟ ପଡ଼ିଲା ତାହାଙ୍କ ଭୋଗ ଯେ ନୋହିଲା। ଅରୁଣ ସ୍ତମ୍ଭେ ବସେ ଧ୍ରୁବ ଭରତ ମଣିଲେ ପ୍ରମାଦ। ଭକତ ମଣିଲେ ପ୍ରମାଦ ଉଠିଲା ବଡ଼ ଛତା ମଠ ଓହଳ ପଡ଼େ କପବଟ। ଗୁଣ୍ଡିଚା ମଣ୍ଡପ ଚାନ୍ଦୁଆ ଅଦ୍ଭୁତ ଲାଗି ଗଲା ନିଆଁ। ପଡ଼ିଆ ସ୍ୱର୍ଗ ଯେ ଦୁଆର ଦେବତା ରହିଲେ ସ୍ୱର୍ଗର। ପଶ୍ଚିମ ଲୁହା ଯେ ଧାରଣା ଖସିଲା ପାଟ ଯେ ଅଗଣା। ଦାରୁ ହରିଲେ ବଡ଼ ଦାଣ୍ଡେ ଦାରୁ ରହିଲେ ବଡ଼ ଦାଣ୍ଡେ। ସମ୍ପ୍ରତେ ନାହିଁ କାହା ତୁଣ୍ଡେ ଦାରୁ ରହିଲେ ବଡ଼ ଦାଣ୍ଡେ। କଥା ଏକ ଶୁଣ ଶ୍ରୀ ଗୁରୁ ଆଜ୍ଞା ଯେ ପ୍ରମାଣ। ଗୁରୁ ଆଜ୍ଞାରେ ହେଲେ ଦଳେ ହେଲେ ଛେଦି ଭଣେ ଶ୍ୟାମ ସଦା ଅପରାଧୀ। ଭଣେ ଶ୍ୟାମ ସଦା ଅପରାଧୀ। ଏଥୁ ଅନ୍ତେ ଯାହା ହେଲା ଶୂନ୍ୟବାସୀଙ୍କର ଆଜ୍ଞା ପଡ଼ିଲା ରେ। ତେଣୁ ବ୍ରହ୍ମାଣ୍ଡେ ଭାରା ହୋଇଲା ସୁଜନେ କଳି ଯୁଗ ସଂଖ୍ୟା କିଣିଲା ସୁଜନେ। ଉତ୍ତରେ ଉଠିବ ତାସ ଉଠିଣ ଗଲା ସବୁ ଗ୍ରାମ ଦେଶ ଯେ। କେତେ କେତେ ଜୀବ ଗଲେ ନାଶ ସୁଜନେ ଦେଖାଗଲା ମହିମା କରସ ସୁଜନେ। ପଶ୍ଚିମେ ଅଗ୍ନି ଉଠିଲା ଘର ଦ୍ୱାର ସବୁ ପୋଡ଼ିଣା ଗଲା ଯେ। ମେଢ଼ ମଣ୍ଡପ ଜଳି ପଡ଼ିଲା ସୁଜନେ ଦେଖି ସମସ୍ତ ଚେତା ବୁଡ଼ିଲା ସୁଜନେ। ଦକ୍ଷିଣେ ବସୁଧା ଫାଟି
ପାତାଳକୁ ଭେଦି ଛିଡ଼ିଲା ମାଟି ଯେ ଉଠି କମ୍ପି ଉଠିଲା ଦକ୍ଷିଣ ସୃଷ୍ଟି ସୁଜନେ